ବେଗୁନିଆ ଓ ବୋଲଗଡ଼ର ବିଭିନ୍ନ ମଣ୍ଡପରେ ସର୍ବସାଧାରଣରେ ପୂଜା ପାଇବେ ଅଗ୍ରପୂଜ। ଏନେଇ କାରିଗରମାନେ ମୂର୍ତ୍ତି କାର୍ଯ୍ୟରେ ନିଜକୁ ନିମଗ୍ନ କରିଦେଇଛନ୍ତି। କାରିଗରଙ୍କ ତୁଳିରେ ଜୀବନ୍ତ ହେଉଛନ୍ତି ପାର୍ବତୀ ନନ୍ଦନ। ଚଳିତଥର ଗଜାନନଙ୍କୁ ବିଭିନ୍ନ ରୂପ ଦିଆଯାଇଛି। ରଙ୍ଗବେରଙ୍ଗର ବିଭିନ୍ନ ଷ୍ଟାଇଲରେ ମୂର୍ତ୍ତି ତିଆରି ଚାଲିଛି। ଶିଳ୍ପୀମାନେ ବରାଦ ମୁତାବକ ମୂର୍ତ୍ତି ତିଆରି କରୁଛନ୍ତି। ଚଳିତ ବର୍ଷ ସାପ ଗଣେଶ, ପାହାଡ଼ ଗଣେଶ, କାର୍ଟୁନ୍ ଗଣେଶ, ଗଛ ଗଣେଶ, ବାଘ ଗଣେଶ, ସପ୍ତପିଣୀ ଗଣେଶ, ଏମିତି କେତେ ରକମର ମୂର୍ତ୍ତି ବେଗୁନିଆରେ ତିଆରି ଚାଲିଛି। ଗଣେଶ ମୂର୍ତ୍ତି ଆମେ 150 ଟଙ୍କାରୁ ରଖିଛୁ, 18,000 ପର୍ଯ୍ୟନ୍ତ ରଖିଛୁ ଏ ବର୍ଷ ହାରେଷ୍ଟ। ଆଉ ତା ଭିତରେ ରଖିଛୁ ଆମେ ଗୋଟେ ଷଣ୍ଢ ଉପରେ ଗଣେଶ ରଖିଛୁ, ଶିବଙ୍କ ରୂପ ଦେଇଛୁ। ଆଉ ତାପରେ ସର୍ପ ଉପରେ ଗଣେଶ ରଖିଛୁ, ଆଉ ସିଂହାସନ ଉପରେ, ପଦ୍ମଫୁଲ ଉପରେ, ଏମିତି ବହୁତ ଡିଜାଇନ୍ର କରିଛୁ ଗଣେଶ ସବୁ। ମାର୍କେଟ୍ ଭଲ ଅଛି ଆଜ୍ଞା, କିନ୍ତୁ ମୁଁ ଏ ସଂସାରରୁ ଗଲା ପରେ ମାର୍କେଟ୍ ଦବିଯିବ, ଯେପର୍ଯ୍ୟନ୍ତ ଅଛି କୋଦବଣୀରେ ସେ ପର୍ଯ୍ୟନ୍ତ ଚାଲିବ ସଂସ୍ଥା, ମୋ ସଂସ୍ଥା ଦବିବ ନାହିଁ। ବିଭିନ୍ନ ମଡ଼େଲର 100 ଟଙ୍କା ଠାରୁ 3000, 2000, 1000, 700 ବିଭିନ୍ନ ମଡ଼େଲର ଅଛି, ଯାହା ଗ୍ରାହକ ଯାହା ରୁଚି ଯାହା। ଅଗ୍ରପୂଜା ଗଜାନନଙ୍କ ପୂଜାରୁ ଆରମ୍ଭ ହୁଏ ପାର୍ବଣ ଋତୁ, ଦିନ କେଇଟା ପରେ ଗଣେଶ ପୂଜା। ଏନେଇ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବୋଲଗଡ଼ର ବିଭିନ୍ନ ପୂଜା କମିଟି ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ସବୁଠି ଏବେଠାରୁ ଉତ୍ସାହ ଦେଖାଦେଲାଣି। ଏହି ବର୍ଷ ପୂଜାକୁ ଟିକେ ନିଆରା ଢଙ୍ଗରେ ପାଳିବାକୁ ଯୁବପିଢ଼ିଙ୍କ ଭିତରେ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଗଲାଣି। ମାଟି ମୂର୍ତ୍ତି ପାଇଁ ନଡ଼ା, ମାଟି, ବାଲି, ସୁତୁଲି, ବାଉଁଶ, କାଠ ଓ ରଙ୍ଗର ଆବଶ୍ୟକତା ରହୁଛି, ଯାହାର ଦର ପୂର୍ବ ଅପେକ୍ଷା ଏବେ ଢେର ଗୁଣା ବଢ଼ିଯାଇଥିବା କାରିଗର କହିଛନ୍ତି। ଚଳିତ ବର୍ଷ କାରିଗରମାନେ ଭଲ ବ୍ୟବସାୟ ପାଇଁ ଆଶା ରଖିଥିବା ବେଳେ ଲୋକଙ୍କର ମଧ୍ୟ ମାଟି ମୂର୍ତ୍ତି ପ୍ରତି ଆଗ୍ରହ ବଢ଼ିଥିବା ଦେଖାଦେଇଛି। 10 ବର୍ଷ ହେଲା ଏଇ କାମ କରିଚାଲିଛି, ଏଠି ମୁଁ ବାୟୁ ମଡ଼େଲରେ କାମ ହେଉଛି, ଆଉ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ତିଆରି ହେଉଛି, ତାପରେ ଏଠି ଫାଇବର ବି କାମ କରାହେଉଛି, ମାର୍କେଟ ବି ଭଲ ଅଛି ଏ ବର୍ଷ। ହଁ, ବେପାର ତ ଭଲ ହେବ। 100 ଟଙ୍କାରୁ ରହୁଛି 15,000, 18,000, ଆପଣ ଯେତେ ଟଙ୍କା ଚାହିଁପାରିବେ ସେତେ ଟଙ୍କାରେ ରହିବ। ମାର୍କେଟ ଭଲ ଅଛି, ଚାହିଦା ଭଲ ରହୁଛି ମୂର୍ତ୍ତି। ଗଣେଶ, ଭାଲୁକୁଣୀ, ବିଶ୍ୱକର୍ମା, ସରସ୍ୱତୀ, ଲକ୍ଷ୍ମୀ, ଆପଣ ଯାହା ଦୁର୍ଗା ଆପଣ ଯାହା ଚାହିଁବେ ସବୁ ହୋଇପାରିବ। ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର, ଏବେ ଅପେକ୍ଷା ବିଘ୍ନ ବିନାଶକଙ୍କ ଧରାବତରଣକୁ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।